ହ୍ୟାଲୋ, ହାଇ, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ। ହ୍ୟାଲୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଜାଣିବା ଆଜିର କିଛି ଖେଳ ଖବର ଓ ମନୋରଞ୍ଜନ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବଲିଉଡ୍ ସୁପରଷ୍ଟାର ସଲମାନ ଖାନ ସ୍ଥାନୀୟ ଗ୍ରାମବାସୀଙ୍କୁ ଖାଦ୍ୟ ଯୋଗାଇ ଦେଉଥିବାର ଦେଖିବାକୁ ମିଳିଛି। ଲକଡାଉନରେ ସଲମାନ ପାନଭେଲ ସ୍ଥିତ ଫାର୍ମ ହାଉସରେ ରହୁଥିବା ତାଙ୍କ ପରିବାର ସହ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍, ଲୁଲିଆ ଭାଣ୍ଟୁର, ୱାଲୁସ୍କା ଡିସୁଜା ମଧ୍ୟ ତାଙ୍କ ସେହି ଫାର୍ମ ହାଉସରେ ରହୁଛନ୍ତି। ସୋସିଆଲ ମିଡ଼ିଆରେ ନିଜ ପ୍ରଶଂସକମାନଙ୍କ ସହ ସେ ସମ୍ପର୍କ ଲଗାତାର ରଖି ଆସିଛନ୍ତି। ଏହା ସହ ସେ ସେୟାର କରିଥିବା ଏକ ଭିଡ଼ିଓରେ ତାଙ୍କ ପରିବାର ଓ ବନ୍ଧୁ ସହ ସେ ସେହି ଫାର୍ମ ହାଉସ ନିକଟସ୍ଥ ଗ୍ରାମବାସୀଙ୍କୁ ଖାଦ୍ୟ ବାଣ୍ଟୁଥିବାର ଦେଖିବାକୁ ମିଳିଛନ୍ତି। ଅଭିନେତା ଅମୀର ଖାନ ଦିନ ମଜୁରିଆଙ୍କୁ ଖାଦ୍ୟ ସାମଗ୍ରୀ ବସ୍ତାରେ 15,000 ଟଙ୍କା ଲେଖାଏଁ ଦେଉଥିବା ନେଇ ଗୁଜବ ଶୁଣିବାକୁ ମିଳିଥିବା ବେଳେ ଏହାକୁ ସେ ଖଣ୍ଡନ କରିଛନ୍ତି। ଟ୍ୱିଟର ଏ ସମ୍ପର୍କରେ ଉଲ୍ଲେଖ କରି ସେ କହିଛନ୍ତି ଯେ, ମୁଁ କାହାକୁ ବି ଅଟା ବସ୍ତାରେ 15,000 ଟଙ୍କା ଦେଇନାହିଁ। ଏହା ସମ୍ପୂର୍ଣ୍ଣ ମିଥ୍ୟା କଥା। ମହାମାରୀ କରୋନା ଭୂତାଣୁ ବିପକ୍ଷ ଲଢ଼େଇ ଲାଗି ପାଣ୍ଠି ସଂଗ୍ରହ ପାଇଁ ଭାରତୀୟ ଅଧିନାୟକ ବିରାଟ କୋହଲି, ଉପ ଅଧିନାୟକ ରୋହିତ ଶର୍ମା ଏବଂ ଟେନିସ୍ ତାରକା ସାନିଆ ମିର୍ଜା ଏକ ଅନଲାଇନ୍ କାର୍ଯ୍ୟକ୍ରମରେ ଗୀତ ଗାଇଛନ୍ତି, ଯାହାର ନାଁ I for India ରଖାଯାଇଛି। ଏଥିରେ ଅଭିନେତା, ସଙ୍ଗୀତଜ୍ଞ, ଗାୟକ, କ୍ରୀଡ଼ାବିତ୍ ଗୀତ ଗାଇ ଅର୍ଥ ଦାନ ପାଇଁ ଆହ୍ୱାନ କରିଛନ୍ତି। ସେମାନେ ନିଜ ନିଜ ଘର ଭିତରେ ଗୀତ ବୋଲି ପ୍ରଶଂସକଙ୍କ ବି ମନୋରଞ୍ଜନ କରୁଛନ୍ତି। ଏହି କାର୍ଯ୍ୟକ୍ରମରୁ ମିଳିଥିବା ଅର୍ଥ ଇଣ୍ଡିଆ କୋଭିଡ୍ ରେସ୍ପନ୍ସ ଫଣ୍ଡକୁ ଦାନ କରାଯିବ। ସଚିନ ତେନ୍ଦୁଲକରଙ୍କ ବିଦାୟ ଟେଷ୍ଟ। 2013 ମସିହାରେ ଖେଳାଯାଇଥିବା ମୁମ୍ବାଇର ୱାଙ୍କଡେ ଷ୍ଟାଡିୟମରେ ୱେଷ୍ଟଇଣ୍ଡିଜ୍ ପକ୍ଷରୁ ଏହି ମ୍ୟାଚ୍ ବାମହାତୀ ଓଡ଼ିଆ ସ୍ପିନର ପ୍ରଜ୍ଞାନ ଓଝା ଉଭୟ ପାଳିରୁ ଦଖଲ କରିଥିଲେ 10 ୱିକେଟ୍। ସେତେବେଳେ ପ୍ରଜ୍ଞାନଙ୍କୁ 27 ବର୍ଷ। ଏହା ସତ୍ତ୍ୱେ ପ୍ରଜ୍ଞାନଙ୍କୁ ଆଉ କେବେ ଚୟନକର୍ତ୍ତାମାନେ ଟେଷ୍ଟ ଦଳରେ ସାମିଲ କରିନଥିଲେ। ସୋମବାର ପ୍ରଜ୍ଞାନ କହିଛନ୍ତି, ମୁଁ କାହିଁକି ଟେଷ୍ଟ ଦଳକୁ ଫେରିପାରିଲି ନାହିଁ, ଏବେ ବି ଅବୁଝା ରହିଛି। ଏଭଳି ବି କିଛି ଥାଏ, ଯାହା କିଛି ବୁଝି ହୁଏ ନାହିଁ। ହାଇଦ୍ରାବାଦ ରଣଜୀ ଟ୍ରଫିର ନିମ୍ନ ଗ୍ରୁପକୁ ଖସିଯିବା ପରେ ମୁଁ ବେଙ୍ଗଲ ପାଇଁ ଖେଳିବା ଆରମ୍ଭ କରିଥିଲି। କାରଣ ଆନ୍ତର୍ଜାତିକ ପ୍ରତ୍ୟାବର୍ତ୍ତନ କରିବାକୁ ମୋତେ ଏଲିଟ୍ ଗ୍ରୁପରେ ଖେଳିବାର ଥିଲା। କରୋନା ମହାମାରୀ ପାଇଁ ଟେନିସ୍ କୋର୍ଟ ଖାଲି ପଡ଼ିଥିବା ବେଳେ ଖେଳାଳିମାନେ ନିଜ ନିଜ ଘରେ ଗୃହବନ୍ଦ ରହିଛନ୍ତି। ଏଭଳି ସ୍ଥିତିରେ କିଛି ଟେନିସ୍ ଆୟୋଜକ ଅନଲାଇନରେ ଭିଡ଼ିଓ ଗେମ୍ ଆଧାରରେ ଟେନିସ୍ ପ୍ରତିଯୋଗିତା ଆୟୋଜନ କରି କରୋନା ଲଢ଼େଇ ପାଇଁ ପାଣ୍ଠି ସଂଗ୍ରହ କରୁଛନ୍ତି।